ଜର ଗୋଟେ ସାଧାରଣ କଥା। ସମସ୍ତେ ଜର କ'ଣ ଜାଣିଛନ୍ତି। ଆମମାନଙ୍କର ଜର ମପା ଯନ୍ତ୍ର ଅଛି। ଆମେ ଜିଭ ତଳେ ସେଇ ଥର୍ମୋମିଟର ବା ଜର ମପା ଯନ୍ତ୍ର ଦେଲେ ତାହା ଯଦି 98.6ରୁ ଉର୍ଦ୍ଧ୍ୱ ରହିଲା, 99, 100, 101, 102, ଆମେ ଜର ବୋଲି କହୁ। ଆଉ 98ରୁ ତଳେ ରହିଲେ ଏଇଟା ସ୍ୱାଭାବିକ ଅବସ୍ଥା ଏବଂ ଅତି ଅଧିକ ମାତ୍ରାରେ ଟେମ୍ପରେଚର ତଳକୁ ଖସିଲେ ଆମେ ତାକୁ ସନ୍ନିପାତ ଅବସ୍ଥା ବି ବେଳେବେଳେ କହିଥାଉ, ଯେତେବେଳେ ରୋଗୀ ଭାରି ସିରିୟସ୍ ଥାଏ। ଜର କଥା ତ ସମସ୍ତେ ଜାଣିଛନ୍ତି, ତାହେଲେ ମୁଁ ଏଠି ଆଲୋଚନା କାହିଁ କରୁଛି ନା, ଆଲୋଚନା କରିବାର ଅର୍ଥ ଜର ସାଧାରଣତଃ କମନ୍ କୋଲ୍ଡ ବା ସର୍ଦ୍ଦି ଠାରୁ ଆରମ୍ଭ କରି କାନ୍ସର ସବୁଥିରେ ଜର ହୁଏ। ତେଣୁ ସାଧାରଣ କେତେଟା କଥା ଆମେ ସମସ୍ତେ ଜାଣିବା ଦରକାର। ପ୍ରଥମ କଥା ହେଲା, ଆମର ତ ଥର୍ମୋମିଟରରେ ଜର ଅଧିକା ହେଉଛି, ସେ ଲୋକକୁ ଭଲ ଲାଗୁନି, ତାର ମୁଣ୍ଡ ବିନ୍ଧୁଛି, ତାର ଶରୀରରେ ହାତ ମାରିଲେ ସେଟା ଗରମ ଲାଗୁଛି, ପେଟରେ ହାତ ମାରିଲେ ଗରମ ଲାଗୁଛି, କିନ୍ତୁ ସେ ଭଲ ଖାଇପାରୁନି, ଖାଇଲେ ବାନ୍ତି କରୁଛି। ତେଣୁ ଏଇଥିରୁ ଆମେ ସବୁ ପ୍ରକାରର ଜ୍ୱରର କାରଣ ଆମେ ଜାଣିପାରନ୍ତି ନାହିଁ। ଧରନ୍ତୁ 7 ଦିନ ଭିତରେ ଆମେ ଯେଉଁ ପ୍ରକାରର ରକ୍ତ, ପରିସ୍ରା ଏସବୁ ପରୀକ୍ଷା କରୁଛୁ, ବହୁତ କ୍ଷେତ୍ରରେ ଆମେ ତାହା ଜାଣିପାରନ୍ତି ନାହିଁ ଯେ କ'ଣ କାରଣ। କାରଣ ଜ୍ୱର ହେବାର 7 ଦିନ ଭିତରେ ଯଦି ଆମେ ଟାଇଫଏଡ୍ ଟେଷ୍ଟ କରୁ, ଏହା ଯଦି ପଜିଟିଭ ହେଲା କି ନେଗେଟିଭ ହେଲା ବିଶେଷ କିଛି ବୁଝାଏ ନାହିଁ, କାରଣ ଏସବୁ ଫଲ୍ସ ପଜିଟିଭ। ଯଦି ଆମେ ସେଇ ସମୟରେ ମ୍ୟାଲେରିଆ ଆଉ ଟାଇଫଏଡ୍ ପାଇଁ ପରୀକ୍ଷା କରୁ, ସେଥିରେ ଧରନ୍ତୁ ମ୍ୟାଲେରିଆ ବି ପଜିଟିଭ ଆସିଲା, ଟାଇଫଏଡ୍ ବି ପଜିଟିଭ ଆସିଲା, ତାହେଲେ ଆମେ ଏଟାକୁ ଦୁଇଟା ଯାକ ରୋଗ ହେଇଛି ବୋଲି କହିପାରିବାନି, କାରଣ ଏଇଟା ଖାଲି ମ୍ୟାଲେରିଆ ହେଇଥିବ, ଟାଇଫଏଡ୍ଟା ଫଲ୍ସ ଥିବ। କାରଣ ବହୁତ ସମୟରେ ଆଗରୁ ଯଦି ଟାଇଫଏଡ୍ ଥିବ, ତାର ଟାଇଟରରେ ସେଇଟା ଅଧିକ ଥାଏ। ତେଣୁ ଅନ୍ୟ ରୋଗ ବେଳେ ମଧ୍ୟ ତାହା ବଢ଼ିକିରି ଟାଇଫଏଡ୍ ଅଛି ବୋଲି ଦେଖାଏ। ଆଉ ବହୁତ ସମୟରେ ଆମମାନେ ଡାକ୍ତରମାନେ ହୁଅନ୍ତୁ କି ସାଧାରଣ ଲୋକମାନେ ହୁଅନ୍ତୁ, ସେ ଭୁଲରେ ମଧ୍ୟ ଟାଇଫଏଡ୍ ଔଷଧ ଅଧିକ ମାତ୍ରାରେ ଖାଇ ଦୁର୍ବଳ ହୋଇପଡ଼ନ୍ତି। ତେଣୁ ଆମର ସାଧାରଣ ଜ୍ୱରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ 4-5 ଦିନକୁ ଏଇଟା ସାଧାରଣ ସର୍ଟ ଫିଭର ବୋଲି କୁହାଯାଇପାରିବ। 7 ଦିନ ଜ୍ୱରକୁ ଏଇଟା ମୁଖ୍ୟତଃ ଭାଇରସ ମାନଙ୍କ ଦ୍ୱାରା ହୋଇଥାଏ, ଭୂତାଣୁ ଜନିତ ରୋଗ। ଏମାନେ 7 ଦିନ ଭିତରେ ଭଲ ହେଇଯିବା କଥା। ସମସ୍ତେ 7 ଦିନ ଭିତରେ ଯଦି ରୋଗଟା ଭଲ ହେଇଗଲା, ଏଇଟା ହେଲା ଭୂତାଣୁ ଜନିତ ରୋଗ। ଏହା ବିଶେଷ କିଛି ଖରାପ କରେ ନାହିଁ ଏବଂ ସେ ଆପେ ଆପେ ଭଲ ହେଇଯାଏ। ବହୁ ପ୍ରକାରର ଭୂତାଣୁ ଆମ ବାୟୁମଣ୍ଡଳରେ ଅଛନ୍ତି, ସେମାନେ ସବୁ ଜ୍ୱର ସୃଷ୍ଟି କରନ୍ତି। ଏହା ସବୁ ଆମର ଯେତେ ପ୍ରକାରର ଯେମିତି ସବୁ ଅଧିକାଂଶ ଡେଙ୍ଗୁ ହଉ, କରୋନା ହଉ, ସେମାନେ ଜ୍ୱର ହେଇ 6-7 ଦିନରେ ଛାଡ଼ି ଯାଆନ୍ତି। ଆମେ ଖାଲି ପରୀକ୍ଷା କଲେ ସେ ରୋଗ ଅଛି ବୋଲି ଜଣାପଡ଼େ, କିନ୍ତୁ ପ୍ରକୃତରେ ସେମାନେ ବିଶେଷ କିଛି କ୍ଷତି କରନ୍ତି ନାହିଁ। କିନ୍ତୁ ସେଇ କରୋନା ଯଦି ଅଧିକ ସମୟ ଲାଗି ରହିଲା, ସେଥିରେ ସେ ଫୁସଫୁସକୁ ଆକ୍ରମଣ କରି ନିମୋନିଆ ସୃଷ୍ଟି କଲା, ତାହେଲେ ସେ ରୋଗ ଅଧିକ ଦିନ ରହିବ ଏବଂ ତାହାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି କରୋନା ଶରୀରରେ କି ପ୍ରକାରର କ୍ଷତି କରୁଛି ଜାଣି ସେ ଅନୁସାରେ ଚିକିତ୍ସା କରିବା ଦରକାର। ସେମିତି ଟାଇଫଏଡ୍ 7 ଦିନ ଆଗରୁ ଯଦି ଆମେ କରନ୍ତି, ଜାଣିପାରନ୍ତି ନାହିଁ। 7 ଦିନ ପରେ ଜାଣି ସାରିଲା ପରେ ଆମେ ଯେଉଁ ସଘନ ଚିକିତ୍ସା ଯେମିତି କରିବା କଥା ସେମିତି କଲେ ଟାଇଫଏଡ୍ ରୋଗୀର ବହୁତ ଉପକାର ହେଇଥାଏ ଏବଂ ସେ ଶୀଘ୍ର ସେଥିରୁ ଲୋକମାନେ ଆରୋଗ୍ୟ ହୁଅନ୍ତି। ତେଣୁ ପରୀକ୍ଷା ନିରୀକ୍ଷା ଜ୍ୱର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି 15 ଦିନ, 20 ଦିନ, ମାସ ଧରି ଜ୍ୱର ଲାଗି ରହିଲା, କାଶ ଲାଗି ରହିଲା, ବହୁ ସମୟରେ ସେମାନେ ଆମେ ଯଦି ସେ ପ୍ରକାର ରୋଗୀର ଛାତିର ଏକ୍ସରେ କରୁ, ସେଥିରେ ଯକ୍ଷ୍ମା ରୋଗର ଲକ୍ଷଣ ବାହାରିଥାଏ। ଏବଂ ଅନେକ କ୍ଷେତ୍ରରେ ଏହି ପ୍ରକାରର ଦୀର୍ଘ ଦିନର ଜ୍ୱରରେ ଯଦି ଆମେ ରକ୍ତ ପରୀକ୍ଷା କରୁ, ସେଥିରେ ରକ୍ତ କ୍ୟାନ୍ସର ବା ମାଇଲଏଡ୍ ଲ୍ୟୁକେମିଆ, ଲିମ୍ଫାଟିକ୍ ଲ୍ୟୁକେମିଆ ଭଳି ରକ୍ତ କର୍କଟ ରୋଗ ମଧ୍ୟ ଧରା ପଡ଼ିଥାଏ। ତେଣୁ ଜ୍ୱର କହିଲେ କିଛି ବୁଝାଏ ନାହିଁ। ଜ୍ୱର ହେଲା ଖାଲି ଆମ ଦେହର ଉତ୍ତାପରେ ପରିବର୍ତ୍ତନ। ଯଦି ଉତ୍ତାପର ମାତ୍ରା ବଢ଼ିଯାଏ 98.6 ଫାରେନହାଇଟ୍ରୁ 36.4 ସେଣ୍ଟିଗ୍ରେଡ଼ରୁ, ଆମେ ଜ୍ୱର ବୋଲି କହୁ। ଏବଂ ଜ୍ୱର ଅନେକ କ୍ଷେତ୍ରରେ ଯେଉଁମାନଙ୍କର ସର୍ଟ ଫିଭର ହେଇଥାଏ, ସେସବୁ ଶରୀର ପାଇଁ ଭଲ, କାରଣ ସେମାନେ ସ୍ୱଳ୍ପ ଦିନରେ ଯେଉଁମାନେ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇ ଭଲ ହୋଇଯାଆନ୍ତି, ସେମାନଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବା ଆଣ୍ଟିବଡି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ଭଲ ଅଛି ବୋଲି ଜଣାପଡ଼େ। ତେଣୁ ଜ୍ୱର ବହୁତ ସମୟରେ ଶରୀରର ଲାଭ କରିଥାଏ। ଆଗ କାଳରେ ସିଫିଲିସ୍ ବୋଲି ଗୋଟେ ରୋଗ ଭାରି ସାଂଘାତିକ ଥିଲା, ସେଟା ଯୌନ ସଂକ୍ରମଣ ରହୁଥିଲା, ସେଥିରେ ଜ୍ୱର ହେଉଥିଲା, ବହୁତ ସାଂଘାତିକ ଭାବରେ ଗଣ୍ଠି ଫଣ୍ଠି ସବୁ ଦରଜ ହେଉଥିଲା, ଯୌନାଙ୍ଗରେ ଘା ହେଉଥିଲା। ସେଇ ସମୟରେ ସେ ପ୍ରକାର ରୋଗୀର ଚିକିତ୍ସା ପେନିସିଲିନ୍ ଭଳି ଔଷଧ ବାହାରି ନଥିଲା, ସେତେବେଳେ ଜ୍ୱର ଚିକିତ୍ସା କରି ସେଭଳି ଲୋକକୁ ଭଲ କରାଯାଉଥିଲା। ତେଣୁ ଜ୍ୱର ଆମ ସାଧାରଣତଃ ଶରୀରର ବାହାରର ଇନଫେକ୍ସନ୍ ପାଇଁ ଗୋଟେ ରିଆକ୍ସନ୍। ତେଣୁ ଏହା ସର୍ଟ ଫିଭର ହେଇପାରେ, ମିଡ଼ିୟମ୍ ରେଞ୍ଜ ଫିଭର ହେଇପାରେ କିମ୍ବା ଲଙ୍ଗ ଫିଭର ହେଇପାରେ। ତେଣୁ ବିଶେଷ କରି କ୍ୟାନ୍ସର, ରକ୍ତ କ୍ୟାନ୍ସର, ଟିସୁର କ୍ୟାନ୍ସର ସବୁ ଯେତେବେଳେ ରୁହନ୍ତି, ହଜକିନ୍ସ ଡିଜିଜ୍ ହଉ ଆଉ ରକ୍ତ କର୍କଟ ରୋଗ ହଉ, ଏଥିରେ ଜ୍ୱର ଲାଗି ରହେ। ତେଣୁ ଆମକୁ ସେସବୁ ଦିଗରେ ମଧ୍ୟ ପରୀକ୍ଷା କରିବା ଦରକାର। ତେଣୁ ଜ୍ୱର ପାଇଁ ଆମମାନେ ଅସ୍ତବ୍ୟସ୍ତ ହେବାର ନାହିଁ। 5-7 ଦିନ ପର୍ଯ୍ୟନ୍ତ ଆମେ ସାଧାରଣ ଖାଦ୍ୟ ଏବଂ ଲକ୍ଷଣ ମୁତାବକ ଚିକିତ୍ସା କରି, ଜ୍ୱର ହେଉଥିଲେ ଟେମ୍ପରେଚର କମାଇବା ପାଇଁ ଯେଉଁ ବଟିକା ଅଛି ପାରାସିଟାମଲ 650 ମିଲିଗ୍ରାମ ଦିନକୁ ଥରେ 2ଥର ଦେଇ ଜ୍ୱର କମେଇ ଲୋକକୁ ଆଶ୍ୱାସନା ଦେଇ ଖାଦ୍ୟ ଦେଇ ତାକୁ ଭଲ ଖାଦ୍ୟ, ସୁଷମ ଖାଦ୍ୟ, ଫଳ ଇତ୍ୟାଦି ଦେଇ ଠିକ୍ କରିବା। ଧରନ୍ତୁ ଟାଇଫଏଡ୍ ରୋଗୀରେ ଆପଣ ଖାଲି କଠିନ ଫଳ ଦେବା ଅପେକ୍ଷା ମାନେ ତାର ଗୋଟେ ଜୁସ୍ ଦେବା ଭଲ। କାହିଁକି ଟାଇଫଏଡ୍ରେ ଅନ୍ତନଳୀରେ ଛୋଟ ଛୋଟ ଘା ହେଇଥାଏ। ତେଣୁ ଯେତେବେଳେ ଆମମାନେ ସବୁ କଠିନ ପଦାର୍ଥ ଦିଅନ୍ତି, ସେ ଘା ଖଣ୍ଡିଆ ହେଇ ରକ୍ତସ୍ରାବ ହୋଇ କଳା ଝାଡ଼ା ହେବାର ସମ୍ଭାବନା ଥାଏ ଏବଂ କଳା ବାନ୍ତି ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏଭଳି ସ୍ଥଳରେ ଆମମାନେ ସବୁ ଫଳ ତାକୁ ଜୁସ୍ କରି ପିଆଇବା ଦରକାର, ଅସ୍ତବ୍ୟସ୍ତ ହେବା ଦରକାର ନାହିଁ। ତାର ରକ୍ତଚାପ ପରୀକ୍ଷାରେ ରୋଗୀର ରକ୍ତଚାପ ସ୍ଥିର ରଖିବା ଦରକାର, 120ରେ 80, ଖୁବ୍ ବେଶୀରେ 140, 120ରୁ 140, 80ରୁ 85 ଭିତରେ ରକ୍ତଚାପ ରଖିବା ଦରକାର। ଏବଂ ଜ୍ୱର ଯଦି 102, 103ରୁ ବେଶୀ ହୁଏ, ତାହାକୁ ପାରାସିଟାମଲ ବଟିକା ଦେଇ ଆୟତ୍ତ କରିବା ଦରକାର। ଯେତେବେଳେ ମୁଣ୍ଡ ବିନ୍ଧା ହୁଏ, ମୁଣ୍ଡ ବିନ୍ଧା କମାଇବା ପାଇଁ ବଟିକା ଦରକାର। ଜ୍ୱର ଗୋଟେ ସାଧାରଣ କଥା। ଆମର ପରିବେଶରେ ଆମେ କାମ କରୁ କରୁ ବିଭିନ୍ନ ପ୍ରକାର ପଦାର୍ଥ ପରିବେଶରୁ ଆସି ଆମର ଶରୀରର ଯେଉଁ ଆନ୍ତରିକ ସ୍ଥିତିକୁ ବଦଳେଇ ଦେଲା ପରେ ଜ୍ୱର ହୁଏ। ତେଣୁ ଆମେ ସେଥିପାଇଁ ସଘନ ଚିକିତ୍ସା କରିବା ଦରକାର। ସାଧାରଣତଃ ମ୍ୟାଲେରିଆ, ଟାଇଫଏଡ୍ ଆଉ ନିମୋନିଆ, ଟ୍ୟୁବରକୁଲୋସିସ୍, କ୍ୟାନ୍ସର ଏସବୁ ଜ୍ୱରର କାରଣ ଆମ ରାଜ୍ୟରେ। ତେଣୁ ଆମେମାନେ ୟାକୁ ସବୁ ପରୀକ୍ଷା କରି ଦେଖିବା ଦରକାର। ଏକା ସାଙ୍ଗରେ ମ୍ୟାଲେରିଆ, ଟାଇଫଏଡ୍ ହଏନି ବୋଲି ଆପଣ ମନେ ରଖନ୍ତୁ, କିନ୍ତୁ ବହୁତ ଲୋକ ସେଥିପାଇଁ ପୁଣି ମ୍ୟାଲେରିଆ ଔଷଧ ସହିତ ଟାଇଫଏଡ୍ ଔଷଧ ଖାଆନ୍ତି। ସେପରି କରିବା ଉଚିତ ନୁହେଁ ଏବଂ ଡାକ୍ତରଙ୍କ ପରାମର୍ଶ ନେଲେ ସବୁ କଥା ଛିଡ଼ିଯିବ।